ସଦା ହଁ ପାଖରେ ଟଙ୍କାଟେ ପଇସା ନାହିଁ, ଚଳିବା ପାଇଁ ଭାରି ଅସୁବିଧା, ଠାଣିରୁ ବି ମାଲ ସରିଗଲାଣି। ବର୍ତ୍ତମାନ ଗୋଟେ ବଡ଼ ଡକାୟତ ମିଶନ ନେଇଯିବା, ହାତରେ ପଇସା ପତ୍ର ଘୋର ଅଭାବରୁ ମୁଁ ଛିଣ୍ଡା ଚପଲ ପିନ୍ଧୁଛି। ହ୍ୟାଲୋ, ଆଜି ଗୋଟେ ବିରାଟ କାୟ ଡକାୟତ କରିବା। ସର୍ଦ୍ଦାର ଆଗକୁ ଯାଇଛୁ, କେମିତି ଗଲୁ ବେ ଲଭେଲେ ସର୍ଦ୍ଦାର କହ ସର୍ଦ୍ଦାର କହ ସର୍ଦ୍ଦାର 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 ଗୋଡ଼ଟା ଖସି ଗଲା ସର୍ଦ୍ଦାର। ଆପଣଙ୍କ ଗନ୍ ସର୍ଦ୍ଦାର କହ କଣ ଗନ୍ ସର୍ଦ୍ଦାର କଣ କହ ସେ ଦେଖିଲେ ପାଞ୍ଚଶହ ଲୋକ ଡରିବେ ଦେଖିଲେ ତୋ ମୁଣ୍ଡ ଦେଖିଲେ ମତେ ହିଁ ଡର ଲାଗେ ସଦା ପାଞ୍ଚ ଲୋକ ଆପଣଙ୍କୁ ଡର ଲାଗୁଛି ମାନେ ପାଞ୍ଚ କଣ ହଜାର ଲୋକ ବି ଡରିବେ। ଆଜି ଶଳା ଦିଟା ଚିଲମ ଉଡେଇବି। ଆରେ ଏଇ ମିଟିଟା କଣ ଗୋଟେ ଦେଖାଯାଉଛି କଣ ବିବାହ କରବେ କଣ ବିବାହ କରିଛି ନାଇଁ ଆଜ୍ଞା ବାହାର କରବେ ସତ କହିଛି ଆଜ୍ଞା କିଛି ନାହିଁ ବାହାର ଆମ ସର୍ଦ୍ଦାର ଧଳା ଦୁନିଆର କଳା ବର୍ଷା ବୁଝିପାରିଲୁ ତମେ ତମେ ବୁଡ଼ୁ ଭାଇ ତମେ ତିନି ବର୍ଷରେ ତିରିଶଟା ଡକାୟତି କରିଛ ତୁ କେମିତି ଜାଣିବେ କିଏ ସେ କଣ ତମେ ସଦିଟା ଗଞ୍ଜେଇ ନା ଆସିଲେ କଣ ବସି ବୋଲେନି ଉଠ ଲଜ୍ଜା ଲାଗୁନି ମୁଁ କେବେ ଟିକେ ଗଞ୍ଜେଇ ପାରିଲି ମୁଁ ଟିକେ କି କଥା ଏଗୁଡାକ ଲଜ୍ଜା ଲଜ୍ଜା ଅଲ୍ଲା ଯୁକ ଲଜ୍ଜା ଲାଗୁନି।